ଅଛି ମୋ ସାର୍ଙ୍କର ବାର୍ଥଡେ ସେଥିପାଇଁ ମିଠା ଦିଆହେଉଛି ସବୁ ଷ୍ଟୁଡେଣ୍ଟମାନଙ୍କୁ कोई मात्र 2 जन तुम्हारे ब्लॉग रे चल आंब झोड़े भी आज आ दीटा आंब भी तोड़िक रख हाँ हाँ अरे हाँ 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 एडी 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 गोटे झड़ा मु रेकर्डिंग करची हाँ मोर काम सरीला मुझे कॉलेज सारिकी घर को जाऊँगी कौन कहल डालचिनी वाह मु कॉलेज जीवा बाटर शनि मंदिर पड़ू शनि मंदिर पाखे गोटे गछ अच्छी देख केते आम दियो मैं तो दौरिया में जगह नहीं भाई दियो मैं फोन पे कर देची गोटे आनी खाई जीवी बाटर गोटे सांग देला ये देखंतु आंब कौन आनी कॉलेज कॉलेज बनी कॉलेज रू कॉलेज गोटे गछ अच्छी आम जाऊँ
ତାପରେ କୋଉଠି ଲାଇଟ୍ଟା ଟିକେ ପଡ଼ା ଆମେ ଗୋଟେ ଜାଗାକୁ ଯାଉଛୁ ସେଇଠି आप ଗୋଟେ ସସ୍ପେନ୍ସ ଅଛି ଚାଲନ୍ତୁ ଦେଖିବା କ'ଣ ଅଛି ସେଇଠି ଆମ ଲୋକେସନରେ ଚାଲିଛି ଆକ୍ସନ୍ ଠିଆଲ ଠିଆଲେ ସୁଟିଂ ଚାଲିଛି ଚାଲ ପଳେଇବା ଚାଲ ତ ତାଙ୍କ ସହିତ ଫଟୋ ଉଠେଇବା କାହା ସହିତ ଲାଗିଛି ୟେସ୍ ତ ତମେ ଏଇଠି କ'ଣ ପାଇଁ ଆସିଛ କିଏ ଆସିଛି ମୋ ସାଙ୍ଗର ସୁଟିଂ ସେଟ୍ରେ ସେ ସୁଟିଂ ଦେଖିବାକୁ କେବେ ଆସିଥିଲା ନା ଆଜି ଫାର୍ଷ୍ଟ ଟାଇମ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛି କ'ଣ ଲାଗୁଛି ଏଠି ଦେଖି କ'ଣ ଲାଗୁଛି ସେଇଟା ବି ତ ସତ କଥା ପ୍ଲାଇଗୁଡ଼ା କ'ଣ ହବ ତାପରେ ଦେଖିବା ପଚାରିବା ଆଉ ସାଙ୍ଗମାନେ ଆସିଛନ୍ତି ଆଉ ତମେ କାହିଁ ଏମିତି ହାଲିଆ ହାଲିଆ ବସ ମୁଁ ଆଜି ସକାଳୁ ଉଠି ପଡ଼ିଛି ସବୁ କାମ ସାରିକି ଗଲି ଗୋଟେ କାମ ଥିଲା ସେ ସାରିଲି ବ୍ୟାଙ୍କର କାମ ସାରିଲି ତାପରେ ଏଠିକି ଆସିଲି ଦେଖ କେମିତି ସୁଟିଂ ଆମେ ଏବେ ଆସିଥିଲୁ କାମ ସରିଲା ଆମେ ଏବେ ଘରକୁ ଯାଉଛୁ ଏବେ ଆମ ଏ ପଛପଟେ ବି ସୁଟ୍ ଚାଲିଛି ତ ଆମେ ଆଉ ବେଶୀ ରହିବୁନି ଏଠି ଆମେ ପଳେଇବୁ ଘରକୁ ଚାଲ ଦେଖିବା ଘରକୁ ପଳେଇବା ଭିତରକୁ ବି ଏଣ୍ଟ୍ରି କୁଆଡ଼େ ସେ ଧରିଗଲେ ବି ନେଲେ ଭିତରକୁ एंट्री नहीं बोलते ना चप्पल थोड़ी जा पड़े ଭିତରକୁ एंट्री नहीं मोबाइल साईबाबा मंदिर आसचु साईबाबा को दर्शन करू जीवु गलाबे सेମାନଙ୍କୁ भी दर्शन करें कौन कहले मोबाइल तमें जाओ
देखो साई बाबा मंदिर। Oh,